ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି? ପ୍ରଭୁଙ୍କ ଦେହ ଅଧାଗୋଡ଼ା ହେଲା କେମିତି? କେମିତି ନୀଳମାଧବରୁ ପ୍ରଭୁ ଜଗନ୍ନାଥଙ୍କର ହେଲା ବିଗ୍ରହ ପ୍ରତିଷ୍ଠା? ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏହି ଅଲୌକିକ କଥା, ମହାପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ। ତାଙ୍କର ରାଜ୍ୟର ନାମ ଥିଲା ଅବନ୍ତୀ, ଯିଏକି ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସଦା ସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନାଭିଳାଷୀ ଥିଲେ। ଥରେ ଗୋଟିଏ ଋଷି ତାଙ୍କ ରାଜ ଉଆସକୁ ଭ୍ରମଣ ସକାଶେ ଆସିଥିଲେ ଏବଂ ରାଜାଙ୍କୁ ପ୍ରଭୁ ବିଷ୍ଣୁ ଅର୍ଥାତ୍ ନୀଳମାଧବ ଜଗନ୍ନାଥଙ୍କର ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି। କିନ୍ତୁ ଓଡ଼ିଶାର କେଉଁ ଜାଗାରେ ପ୍ରଭୁଙ୍କୁ ପୂଜା କରାଯାଉଛି, ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ସବୁ ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଦେଶ ଦେଲେ ମନ୍ତ୍ରିମଣ୍ଡଳକୁ। କହିଲେ, ଓଡ଼ିଶା ପ୍ରଦେଶର ଚାରି ଦିଗକୁ ଚାରି ପ୍ରକାର ଉଚ୍ଚ ମସ୍ତିଷ୍କ, ବିଚକ୍ଷଣ ବୁଦ୍ଧିଧାରୀ ବ୍ୟକ୍ତିବିଶେଷଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ଖୋଜିକି ମୋତେ ଆଣି ଜଣେଇବେ। ଏହା ଶୁଣି ଚାରି ଦିଗକୁ ଚାରି ପ୍ରକାର ଲୋକଙ୍କୁ ସନ୍ଧାନ ନିମନ୍ତେ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି କରି ପଠାଯାଇଥିଲା। ବିଦ୍ୟାପତି ବାହାରି ପଡ଼ିଲେ ପ୍ରଭୁ ନୀଳମାଧବ ଅର୍ଥାତ୍ ଜଗନ୍ନାଥଙ୍କର ସନ୍ଧାନ ନିମନ୍ତେ। ଓଡ଼ିଶାର ପୂର୍ବ ଭାଗରେ ସେ ଯେତେବେଳେ ସନ୍ଧାନ କରୁଥିଲେ, ଏମିତି ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ସେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀଙ୍କୁ ଭେଟିଲେ। ଦେଖିଲେ, ସେଇ ନାରୀଟି ତା ସଙ୍ଗିନୀ ମାନଙ୍କ ସହିତ ଫୁଲ ତୋଳିବା ପାଇଁ ଜଙ୍ଗଲକୁ ଆସିଥାନ୍ତି। ଯେତେବେଳେ ସେ ସେଇ ନାରୀଟିକୁ ପରିଚୟ ପଚାରିଲେ, ସେଇ ନାରୀଟି କହିଲେ, ମୁଁ ହେଉଛି ଏଇ ଜଙ୍ଗଲର ମୁଖିଆ ବିଶ୍ୱାବସୁ ଶବରର ଏକମାତ୍ର ପୁତ୍ରୀ। ମୋ ନାମ ହେଲା ଲଳିତା। ଏମାନେ ହେଉଛନ୍ତି ମୋର ବନ୍ଧୁମାନେ। ଆମ୍ଭେ ଏଇ ଜଙ୍ଗଲକୁ ଫୁଲ ତୋଳିବା ପାଇଁ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ମଧ୍ୟରେ ବିଦ୍ୟାପତିଙ୍କ ମନରେ ଜାଗ୍ରତ ହେଲା ଲଳିତାଙ୍କ ପାଇଁ ପ୍ରେମ ଭାବ। ବିଦ୍ୟାପତି ସେଇ ଜଙ୍ଗଲରେ କିଛି ଦିନ ରହିଲେ। ସେଇ ସମୟରେ ସେ ଲଳିତାଙ୍କୁ ପ୍ରେମ ବିବାହ ମଧ୍ୟ କଲେ। ଏମିତି ଜଙ୍ଗଲରେ ଅନେକ ଦିନ ଅତିବାହିତ କରିବା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାକୁ ଲାଗିଲେ। ଏମିତି ପୁଣି ଅନେକ ଦିନ ଗଲା। ଦିନେ ବିଦ୍ୟାପତି ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାତି ପାହିବା ପୂର୍ବରୁ ଲଳିତାଙ୍କ ପିତା ଅର୍ଥାତ୍ ବିଶ୍ୱାବସୁ ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ସେ ଯାଉଥାନ୍ତି। ଏହା ସବୁ ଦେଖି ମନେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା ବିଦ୍ୟାପତିଙ୍କର। ସେଦିନେ ଲଳିତାଙ୍କୁ ପଚାରିଲେ, ହେ ଲଳିତା, କହିକି ପାରିବ ତୁମର ପିତା ବିଶ୍ୱାବସୁ ଏତେ ଫଳମୂଳ, ପୂଜା ସାମଗ୍ରୀ ଧରି ରାତି ପାହିବା ପୂର୍ବରୁ କେଉଁ ଜାଗାକୁ ସେ ଯାଉଛନ୍ତି? ହଠାତ୍ ଲଳିତା ମନା କରିଦେଲେ ଏବଂ କହିଲେ, ଏଇସବୁ ସନ୍ଧାନ ବାବଦରେ ମୋର ପିତା ମତେ କହିବା ପାଇଁ ମନା କରିଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ ଏବଂ ଲଳିତାଙ୍କ ପିତାଙ୍କୁ ମଧ୍ୟ ଆଶ୍ୱାସନା ଦେଇ ବୁଝାଇଲେ, ମୁଁ ପ୍ରଭୁ ନୀଳମାଧବଙ୍କର ଏକ ପରମ ଭକ୍ତ। ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଳିତା ଏବଂ ତାଙ୍କ ପିତା ବିଶ୍ୱାବସୁ ସେଇ ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରେ ରହୁଥିବା ପ୍ରଭୁ ନୀଳମାଧବଙ୍କ ସନ୍ଧାନ ବିଷୟରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଜଣାଇଥିଲେ ଏବଂ କହିଲେ, ଆସନ୍ତା କାଲି ପ୍ରଭାତେ ମୁଁ ତୁମକୁ ସେଇ ଜାଗାକୁ ନେଇକି ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେଇ ସର୍ତ୍ତଟି ହେଲା, ସେହି ସ୍ଥାନକୁ ଗଲାବେଳେ ବିଦ୍ୟାପତିଙ୍କ ଆଖିରେ ଲାଗିବ କଳାକନା। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପରେ ଫେରିବା ବାଟରେ ମଧ୍ୟ ତାଙ୍କ ଆଖିରେ ଲାଗିବ କଳାକନା। ଏମିତି ଶୁଣି ବିଦ୍ୟାପତି ଅତି ଖୁସି ହୋଇ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। ସେଠାକୁ ଗଲେ, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ପ୍ରଭୁଙ୍କୁ ଦର୍ଶନ କରି କରୁଣା ଲାଭ କଲେ ଏବଂ ପୁଣି କଳାକନା ବାନ୍ଧି ଘରକୁ ଫେରି ଆସିଲେ। ଏମିତି ଅନେକ ଦିନ ଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମାସ ମାସ, ବର୍ଷ ବର୍ଷ ପୁରିଗଲା, କିନ୍ତୁ ପ୍ରଭୁ ନୀଳମାଧବଙ୍କୁ ନ ପାଇଥିବାରୁ ଚିନ୍ତାମଗ୍ନ ହୋଇ ବସିଥାନ୍ତି। ଠିକ୍ ଏହି ସମୟରେ ବିଦ୍ୟାପତି ପ୍ରବେଶ କରନ୍ତି ରାଜଗୃହ ମଧ୍ୟକୁ ଏବଂ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ବିଷୟରେ ବଖାଣୁଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜାଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ମଧ୍ୟରେ ପ୍ରଭୁ ନୀଳମାଧବଙ୍କ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏତିକି ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଖୁସି ହୋଇ କହିଲେ, ନକରି ଆଉ କାଳ ବିଳମ୍ବ, ବାହାରି ପଡ଼ ଏବେ, ଆମ୍ଭେ ଯିବା ସେଇ ଘୋର ଜଙ୍ଗଲର ସେ ଗୁପ୍ତ ଗୁମ୍ଫା ମଧ୍ୟକୁ। ଏମିତି କଥାବାର୍ତ୍ତା ପରେ ସେ ଦୁହେଁ ବାହାରି ପଡ଼ିଲେ ଜଙ୍ଗଲର ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। କିନ୍ତୁ ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ ବିଦ୍ୟାପତି ରାଜାଙ୍କୁ ନେଲେ କେମିତି? ଯେତେବେଳେ ବିଶ୍ୱବସୁ ତାଙ୍କୁ ସେଇ ଗୁମ୍ଫାକୁ ନେଇଥିଲେ, ଠିକ୍ ସେଇ ସମୟରେ ଅତି ଚତୁରତା ସହିତ ବିଦ୍ୟାପତି ନିଜ ଗାମୁଛାରେ ଲୁଚେଇକି କିଛିଟା ସୋରିଷ ମଞ୍ଜି ନେଇଥାନ୍ତି ଏବଂ ବାଟରେ ଗଲାବେଳେ ସେ ବାଟରେ ବିଞ୍ଚି ବିଞ୍ଚି ଅତି ଚତୁରତାର ସହିତ ଯାଇଥିଲେ। ଦିନ ପରେ ଦିନ ଗଡ଼ିଯିବାରୁ ସେଇ ସୋରିଷ ମଞ୍ଜି ଚାରା ରୂପ ନେଇ ପରେ ପରେ ଗଛରେ ପରିଣତ ହୋଇଥିଲା। ସେଇ ଗଛକୁ ଚିହ୍ନଟ କରି ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ଗୁମ୍ଫାର ସନ୍ଧାନ ପାଇଥିଲେ। ରାଜା ଅତି ବିଚକ୍ଷଣ ବୁଦ୍ଧି ବୋଲି ସମ୍ବର୍ଦ୍ଧନ କରିଥିଲେ। ଯେତେବେଳେ ସେମାନେ ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ ପହଞ୍ଚିଲେ, ଦେଖିଲା ବେଳକୁ ସେଇ ଗୁମ୍ଫାରେ ଆଉ ନାହାନ୍ତି ପ୍ରଭୁ ନୀଳମାଧବ। ଠିକ ଏହି ସମୟରେ ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ନୀଳମାଧବ କୁହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହି ସ୍ଥାନରେ ମୁଁ ଅନେକ ଦିନ ଧରି ପୂଜା ପାଇ ଆସୁଥିଲି, କିନ୍ତୁ ଏବେ ମୁଁ ଏଠାରୁ ଅନ୍ତର୍ଧ୍ୟାନ ହେଲି। ତୁମ୍ଭେ ଯାଅ, ଗଭୀର ଗଣ୍ଡ ସମୁଦ୍ର ମଧ୍ୟରେ ମୋର ଏକ ଦାରୁ ଭାସୁଥିବ। ସେ ଦାରୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନା କରିବ ଏବଂ ମୋତେ ତୁମରି ଦ୍ୱାରା ନିର୍ମିତ କରାଯାଇଥିବା ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜାର୍ଚ୍ଚନା କରିବ। ଏମିତି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଏତିକି ଶୁଣି ଫେରିବା ବେଳକୁ ସେହି ଜାଗାକୁ ପୂଜା ପାଇଁ ଆସିଥାନ୍ତି ବିଶ୍ୱାବସୁ। ହଠାତ୍ ସେଇ ଜାଗାରେ ବିଦ୍ୟାପତି ଓ ରାଜାଙ୍କୁ ଦେଖି ବିଶ୍ୱାବସୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବିଶ୍ୱାବସୁ କଳି କରିଥିଲେ। ବିଦ୍ୟାପତିଙ୍କୁ କହିଥିଲେ, ହେ ବିଦ୍ୟାପତି, ତୁମେ ହଉଛ ଠକ। ଏହା ହେଉଛି ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି ଏହି ଜାଗାର ସନ୍ଧାନ କାହାକୁ ଅବଗତି କରିବ ନାହିଁ ବୋଲି, କିନ୍ତୁ ଆଜି ତୁମେ ତୁମର ସର୍ତ୍ତ ରଖିଲ ନାହିଁ। ଏତିକି ଶୁଣି ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ବିଷ୍ଣୁ ଅର୍ଥାତ୍ ନୀଳମାଧବ କୁହନ୍ତି, ହେ ବିଶ୍ୱାବସୁ, ତୁମେ ଆଉ ଚିନ୍ତା କର ନାହିଁ। ତୁମର ପୂଜା କରିବାର ସମୟ ଏହିଠାରେ ସରିଲା। ଏବେଠୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜାର୍ଚ୍ଚନା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ। ସେ ଦୁହେଁ ଗୁମ୍ଫା ମଧ୍ୟରୁ ବିଶ୍ୱାବସୁ ଓ ବିଦ୍ୟାପତି ଓ ରାଜା ମଧ୍ୟ ନିଜ ନିଜ ଘରକୁ ଫେରିଲେ। ଏହାପରେ ସୈନ୍ୟଙ୍କୁ ଧରି ଛୁଟିଗଲେ ସେହି ଗଭୀର ଗଣ୍ଡ ସମୁଦ୍ର ମଧ୍ୟକୁ। ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସ୍ୟମାନ ହେଉଛି। ସେ ଦାରୁକୁ ଆଣି ଅନେକ କାରିଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଲେ। ହେଲେ କୌଣସି କାରିଗର ସେଇ କାଠକୁ କୌଣସି ପ୍ରକାର ମୂର୍ତ୍ତି ତିଆରି କରିବାର ଯନ୍ତ୍ର ଲଗାଇ ପାରିଲେ ନାହିଁ। ବଡ଼ ବଡ଼ କାରିଗରମାନେ ମଧ୍ୟ ସେଇ କାଠକୁ ଛୁଇଁ ମଧ୍ୟ ପାରିଲେ ନାହିଁ। ଶେଷରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ମଗ୍ନ ହୋଇ ରାଜା ସିଂହାସନରେ ମନ୍ତ୍ରିମଣ୍ଡଳଙ୍କୁ ଉତ୍ତମ କାରିଗର ସନ୍ଧାନ ବାବଦରେ ବିଚାର କରୁଥାନ୍ତି। ଠିକ୍ ଏହି ସମୟରେ ଏକ ଯୋଗୀ ବେଶରେ, ଏକ କାରିଗର ବେଶରେ ବହୁ ଦୂର ଦୂରାନ୍ତରୁ ଏକ ବୁଢ଼ା ରୂପରେ ପ୍ରଭୁ ବିଶ୍ୱକର୍ମା ଆସି ରାଜାଙ୍କ ରାଜଉଆସ ପ୍ରାଙ୍ଗଣରେ ପ୍ରବେଶ କଲେ। ଠିକ୍ ଏହି ସମୟରେ ରାଜା ତାଙ୍କୁ ପଚାରୁଥାନ୍ତି, ହେ ଯୋଗୀ, ହେ କାରିଗର, ତୁମେ କିଏ ଏବଂ ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ କାରିଗର କହିଲେ, ମୁଁ ଅତି ଦୂର ଦୂରାନ୍ତରୁ ଆସିଛି, ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରେ। ଏତିକି ଶୁଣି ରାଜା ଅତି ଆନନ୍ଦ ସହିତ ସେ ବୁଢ଼ାଟିକୁ ଆଲିଙ୍ଗନ କରି କହିଲେ, କରିକି ପାରିବ ନିର୍ମାଣ ପ୍ରଭୁ ନୀଳମାଧବଙ୍କର? ବୁଢ଼ାଟି ଅର୍ଥାତ୍ ବିଶ୍ୱକର୍ମା କହିଲେ, ଚିନ୍ତା କର ନାହିଁ ହେ ଇନ୍ଦ୍ରଦ୍ୟୁମ୍ନ ରାଜନ, ଆସିଛି ମୁହିଁ ନିର୍ମାଣ କରିବି ସେଇ ଭବ୍ୟ ମୂର୍ତ୍ତି ପ୍ରଭୁ ନୀଳମାଧବଙ୍କର, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ଯେଉଁଠି ପ୍ରଭୁଙ୍କର ନିର୍ମାଣ କରିବି, ସେହି ସ୍ଥାନକୁ 21 ଦିନ 21 ରାତି ଧରି କେହି ମଧ୍ୟ ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ କେବଳ ମୁଁ ଏକା ହିଁ ରହି ପ୍ରଭୁଙ୍କୁ ନିର୍ମାଣ କରିବି। ଏତିକି କହି ଲାଗି ପଡ଼ିଲେ କାରିଗର ଜଣକ। ଏମିତି 10ରୁ 15 ଦିନ ଗଲା। ରାଣୀ ସେହି କାରିଗରର କୋଠରୀକୁ ଭ୍ରମଣ ସକାଶେ ଆସିଥାନ୍ତି, କିନ୍ତୁ କୌଣସି ଶବ୍ଦ ରାଣୀଙ୍କ କାନରେ ବାଜି ନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଡାକିଲେ ଏବଂ ପଚାରିଲେ, ହେ ରାଜନ, କାରିଗର ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। 15 ଦିନ ହେଇଗଲା, ନା ସେ କିଛି ଖାଇଛନ୍ତି, ନା କିଛି ପିଇଛନ୍ତି, ନା କିଛି ଶବ୍ଦ ଶୁଣାଯାଉଛି। ଆସ, ଆମ୍ଭେ ସେଇ କବାଟଟିକୁ ଖୋଲିକି ଦେଖିବା, ତାଙ୍କର ଭଲ ମନ୍ଦ ବୁଝିବା। ଠିକ୍ ଏହି ସମୟରେ ରାଜା ମନକାରୀ କୁହନ୍ତି, ହେ ରାଣୀ, ଯେତେବେଳେ କାରିଗର ଜଣକ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତି କରିଥିଲେ, ଏହି ସମୟରେ ସେ ଏକ ସର୍ତ୍ତ ରଖିଥିଲେ। ସେ ସର୍ତ୍ତଟି ହେଲା, 21 ଦିନ 21 ରାତି ପର୍ଯ୍ୟନ୍ତ ମୋତେ କେହି ଡାକିବେ ନାହିଁ କି ଏହି କବାଟ କେହି ଖୋଲିବେ ନାହିଁ। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ କହିଲେ, ସେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସ ହେ ରାଜନ, ଖୋଲିବା ସେହି କବାଟଟିକୁ। ଶେଷରେ ରାଜା ବାଧ୍ୟ ହୋଇ ସେହି କବାଟଟିକୁ ଖୋଲିଥିଲେ ଏବଂ କବାଟ ଖୋଲିଲା ବେଳକୁ ଦେଖିଥିଲେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସେହି ଦୃଶ୍ୟଟି ହେଲା, ପ୍ରଭୁ ଅଧାଗଡ଼ା ହୋଇଥିଲେ। ପ୍ରଭୁଙ୍କର ସ୍ୱଶରୀର ଥିଲା, କିନ୍ତୁ ନଥିଲା ପ୍ରଭୁଙ୍କର ହାତ କି ପ୍ରଭୁଙ୍କର ପାଦ। ପ୍ରଭୁ ବିଶ୍ୱକର୍ମାଙ୍କ ସର୍ତ୍ତକୁ ନ ରଖିଥିବାରୁ ପ୍ରଭୁ ସେଇଦିନ ଅଧାଗଡ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି ପ୍ରଭୁଙ୍କୁ କ୍ଷମା ଭିକ୍ଷା କରୁଥାନ୍ତି, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ କାରିଗରଙ୍କ ସର୍ତ୍ତ ରଖିପାରିଲି ନାହିଁ, ଏବେ ଆପଣ ଅଧାଗଡ଼ା ହୋଇ ରହିଗଲେ। ଏତିକି ଶୁଣି ପ୍ରଭୁ ବିଷ୍ଣୁ ଅନ୍ତର୍ଦ୍ଧାନ ହୋଇ ଗଗନ ମାର୍ଗରେ ଯାଇ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରିବାର କୌଣସି ବିଷୟ ନାହିଁ। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠୁ ତୁମେ ମୋତେ ଏହି ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜାର୍ଚ୍ଚନା କରିବ ଏବଂ ଏହି ମନ୍ଦିରରେ, ଏହି ଅଞ୍ଚଳରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏତିକି କହି ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ। ଅତି ଧୁମଧାମରେ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବିଗ୍ରହ ପ୍ରତିଷ୍ଠା ହେଲା। ପୁରୀରେ ଭଗବାନ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସାରା ଭାରତରେ ତଥା ଦେଶ ବିଦେଶରେ ଖ୍ୟାତି ଅର୍ଜନ କଲା। ଦେଶ ବିଦେଶରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଏବଂ ଚାରୋଟି କ୍ଷେତ୍ର ମଧ୍ୟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ମଧ୍ୟ ଏକ ସ୍ଥାନ ମିଳିଲା। ସେହିଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଲୋକେ ଅନେକ ଭରସା ଏବଂ କୃପା ଲାଭ କଲେ। ଏହା ହେଉଛି ସେଇ ମହାପ୍ରଭୁ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତ ଅଶରଣ ଶରଣ କୋଟି କୈବଲ୍ୟନାଥ ମୋ କାଳିଆ ସାଆନ୍ତଙ୍କର ମନ୍ଦିର ସ୍ଥାପନା ଓ ବିଗ୍ରହ ସ୍ଥାପନା ଏବଂ ଅଧାଗଡ଼ା ହୋଇଯିବାର ଗୁପ୍ତ ରହସ୍ୟର କଥା ଥିଲା। ଆପଣମାନେ ଆଜିର ଭିଡ଼ିଓଟିକୁ ନିହାତି ଭଲସେ ଶୁଣିଥିବେ, କଥାକୁ ଜାଣିଥିବେ। ଜଗନ୍ନାଥଙ୍କ ଧାମକୁ ଆହୁରି ପ୍ରଚାର ପ୍ରସାର କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭଗବାନଙ୍କ ପାଇଁ ଅନେକ ଲୋକମାନଙ୍କ ମଧ୍ୟରେ ଭକ୍ତି ଭାବ ଆଣିବା। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆପଣଙ୍କ ହୃଦୟକୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।